ଗ୍ୟାଙ୍ଗ ଲିଡର ପୋଲିସ କବ୍ଜାରେ ବୁବୁ ଲାଗିବ ଦଫା 110 ବହୁଚର୍ଚ୍ଚିତ କେବିଏନ୍ ଗ୍ରୁପ୍ର ଭିଡିଓ ଭାଇରାଲ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୁବୁ ଓରଫ ଦେବୀପ୍ରସାଦ ଜେନାଙ୍କୁ ଗିରଫ କରିଛି ନୂଆପଲ୍ଲୀ ପୋଲିସ। ଗତ 3 ମାସ ହେଲା ବୁବୁ ଫେରାର ଥିବାବେଳେ ବୁବୁକୁ ଖୋଜି ନାକେଦମ ହୋଇଥିଲା ପୋଲିସ। ହତ୍ୟା ପାଇଁ ଉଦ୍ୟମ କରିଥିବା ଏକ ମାମଲାରେ ବୁବୁ ୱାଣ୍ଟେଡ୍ ଥିଲେ ମଧ୍ୟ ବୁବୁ ଧରାପଡ଼ୁନଥିଲା। ଏବେ ବୁବୁର ଗିରଫଦାରୀ ପରେ ତା ନାଁରେ ଥିବା ପୁରୁଣା ମାମଲାଗୁଡ଼ିକର ଯାଞ୍ଚ କରୁଛି ପୋଲିସ। ଦେବୀପ୍ରସାଦ ଜେନା ଆଲିଆସ୍ ବୁବୁ ସେଦିନଠାରୁ ସିଏ ଫେରାର ଥିଲେ। ତାଙ୍କ ନାଁରେ ଆଗରୁ ମଧ୍ୟ ବିଭିନ୍ନ କେସ୍ ଥିଲା। ନୂଆପଲ୍ଲୀ ଥାନାରେ ତାଙ୍କ ନାଁରେ ଆଗରୁ ଗୋଟେ 307 କେସ୍ରେ ସିଏ ୱାଣ୍ଟେଡ୍ ମଧ୍ୟ ଥିଲେ। ତାଙ୍କୁ ନୂଆପଲ୍ଲୀ ଥାନା ପୋଲିସ ଆଜି ଅଟକ ରଖିଛି। ତାଙ୍କୁ ଆମେ ତାଙ୍କ ନାଁରେ ଯେତେ ବି କେସ୍ ଅଛି ସେଇ କେସ୍ରେ ଗିରଫ କରିବୁ ଏବଂ ରିମାଣ୍ଡ ଦେବୁ ଏବଂ ତାଙ୍କୁ ଆମେ 7 ଦିନ ପାଇଁ ମାନ୍ୟବର ନ୍ୟାୟାଳୟକୁ ରେୟାର କରିବୁ। ଏଇ ଯେଉଁ ଭିଡ଼ିଓ କେସ୍ରେ ଅନ୍ୟାନ୍ୟ ଯେଉଁ ଯୁବକମାନେ ଥିଲେ ପ୍ରାୟ ସମସ୍ତଙ୍କର ଆଇଡ଼େଣ୍ଟିଫିକେସନ୍ ଆଇଡ଼େଣ୍ଟିଟି ଜଣାପଡ଼ିଯାଇଛି। ସେଥିମଧ୍ୟରୁ ଏବେ ମଧ୍ୟ କିଛି ଫେରାର ଅଛନ୍ତି। ୟାଙ୍କୁ ଇଣ୍ଟରଗେସନ୍ କଲା ପରେ ଅନ୍ୟମାନଙ୍କର ଲୋକେସନ୍ ସ୍ଥିତି ଇତ୍ୟାଦି ଜଣାପଡ଼ିଲା ପରେ ବାକିମାନଙ୍କୁ ମଧ୍ୟ ଆମେ ସେଇ କେସ୍ରେ ଗିରଫ କରିବୁ। ଏବଂ ଏ ଯେଉଁ ବୁବୁ ଧରାପଡ଼ିଛନ୍ତି ତାଙ୍କଠାରୁ ଗୋଟିଏ ଖଣ୍ଡା ଜବତ କରାହୋଇଛି ଏବଂ ଯେଉଁ ଯେଉଁ ଜାଗାଗୁଡ଼ାକରେ ସେମାନେ ଭିଡ଼ିଓ ଶୋ କରିଥିଲେ ଡିସପ୍ଲେ ହୋଇଥିଲା ସୋସିଆଲ ମିଡ଼ିଆରେ ସେହିସବୁ ଜାଗାଗୁଡ଼ାକ ମଧ୍ୟ ଆମେ ତାଙ୍କୁ ଆବଶ୍ୟକତା ପଡ଼ିଲେ ନେଇକି ଯିବୁ। ତାଙ୍କୁ ଆମେ 110 ମଧ୍ୟ ଦେବୁ। ଅଧିକ ପଚରାଉଚରା ପାଇଁ ବୁବୁକୁ 7 ଦିନ ରିମାଣ୍ଡରେ ଆଣିବାକୁ ପୋଲିସ ଯୋଜନା କରୁଥିବା ବେଳେ 110ରେ ଲଗାଯିବ ଦଫା। ଏପରିକି ଆବଶ୍ୟକ ପଡ଼ିଲେ ଭିଡ଼ିଓ ସୁଟିଂ କରିଥିବା ସ୍ପଟ ଭେରିଫିକେସନ୍ କରିବ ପୋଲିସ। ଆମେ କହୁଛେ ଯେ ସିଆର୍ପିସିର 110 କଥା କହୁଛୁ, ତାକୁ ଆଗେ ସବୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କରୁଥିଲେ। ଯେହେତୁ ଆମେ କଟକ ଭୁବନେଶ୍ୱର ବା ଯେଉଁଠି କମିଶନରେଟ୍ ସିଷ୍ଟମ୍ ଅଛି ଓଡ଼ିଶାରେ ସେମାନଙ୍କୁ ବର୍ତ୍ତମାନ ଏସ୍ସିବି ମାନେ ବା ଆଡ଼ିସନାଲ୍ କମିଶନର୍ ଅଫ୍ ପୋଲିସ ସେମାନଙ୍କୁ ଏକ୍ଜିକ୍ୟୁଟିଭ୍ କ୍ଷମତା ଦିଆଯାଇଛି। କେବଳ ଛୋଟ ଅପରାଧୀଙ୍କୁ ଏଗୁଡ଼ା ଆଣି ତାକୁ ଯଦି ଆମେ ଆକୁ 110 ପ୍ରୟୋଗ କରିବା ତା ବଦଳରେ ଯଦି ଆମେ ଦେଖିବା ଯେଉଁଗୁଡ଼ା କଥା ଆମେ ଆଲୋଚନା କରୁଥିଲେ ତାହେଲେ ସେମାନେ ଯେଉଁମାନେ ଅର୍ଥନୀତି ଅପରାଧ କରୁଛନ୍ତି ବା ଗୋଟେ ଜୀବନ ସାଙ୍ଗରେ ଖେଳୁଛନ୍ତି ସେମାନଙ୍କୁ ଯଦି ଆମେ ଗିରଫ କରିପାରିବା ତାହେଲେ ଆମେ ଜାଣିପାରିବା ଯେ ଯେଉଁ ସର୍ତ୍ତ ସବୁ ଅଛି ସିଆର୍ପିସି ସେକ୍ସନ୍ 110 ଅନୁସାରେ ସେଗୁଡ଼ିକ ନିଶ୍ଚୟ ତା'ର ସୁଫଳ ମିଳିବ। କେଭିଏନ୍ ଗ୍ରୁପ୍ ବିରୋଧରେ ମାରଣାସ୍ତ୍ର ଧରି ଭିଡ଼ିଓ ଭାଇରାଲ କରିବା ଏବଂ ଲୋକଙ୍କୁ ଭୟଭୀତ କରିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ପୂର୍ବରୁ ଗ୍ୟାଙ୍ଗର 7 ଜଣ ଗିରଫ ହୋଇଥିଲେ। ବୁବୁକୁ ପଚରାଉଚରା କରି ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଟ୍ରାପ୍ କରିବାକୁ ପୋଲିସ ଯୋଜନା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।